ହ୍ୟାଲୋ ଗାଇସ୍, ଆଜି ଆମର ଫିଷ୍ଟ ଚାଲିଛି। ଅଦା ରସୁଣ ଛେଚା ଚାଲିଛି, ପିଆଜ କଟା ସରିଲାଣି। ଆଉ ଆମର ଆସିଛନ୍ତି ରୁଷିଆ। ଅଦା ରସୁଣ ଭଲି ଛେଚା ଚାଲିଛି, ଏବେ କଷା ଚାଲିଲା। ରସୁଣ ଦିଟା ପଡ଼ିଛି ଟେଷ୍ଟ କରିବା ପାଇଁ। ଗୋଟେ ଫିଷ୍ଟ ଚାଲିଛି, ଘରୋଇ ଫିଷ୍ଟ। ବଣକୁ ଯିବା କଥା ଲେଟ୍ ହେଇଗଲା। ଆପଣମାନେ ନିଜେ ନିଜେ ଘରେ କଷନ୍ତୁ ଆଉ ଚିକେନ ବି ଖାଆନ୍ତୁ। ଆମର ମସଲା ହେଇଗଲାଣି ବୋଧେ, ଏ ମାଂସଟି ଛଡ଼ାଯିବ। ମାଂସ ଛଡ଼ା ହେଇଗଲା। ପାଗ ଦେଇକି ରୁଷିଆ ଭଲ ରଙ୍ଗ ରୋଷେଇ କରୁଛନ୍ତି। ଫାଷ୍ଟ ଫାଷ୍ଟ ଛୋଟିଆ କଢ଼ା ଲାଗିଲା, କିନ୍ତୁ ଏବେ ମାଂସଟା ମଳିଯିବ ତ କଢ଼ା ଅଟୋମେଟିକ୍ ବଡ଼ ହେଇଯିବ। ଏବେ କଷା ଚାଲିଛି ଆମର। ଏବେ ନୂଆ ବର୍ଷ ଆସିଲାଣି ତ ଫିଷ୍ଟ ଏବେ ବଣଭୋଜି ବଣରେ ହବ ବୋଲି ପ୍ରସ୍ତୁତି ଚାଲିଛି। ଆଜି ଯିବାର ଥିଲା, ଯାଇ ହେଲାନି, ସେଥିପାଇଁ ଘରେ କଷୁଛୁ ସମୟ ଅଭାବ ଦେଶରୁ। ଏ କଷାଟି ହେଇଗଲାଣି। ମାଂସର ଫଟୋ ଦିଆଯାଇଛି। ଆମର ମାଂସଟି ହେଇଗଲାଣି, ଏବେ କଷୁଣି ମରା ଚାଲିଛି। ଏବେ ଥାଳି କଢ଼ା ହେଇଯିବ। ଥାଳି କଢ଼ା ହେଇଗଲା। ଏତିକି କଢ଼ା ହେଲା କଷା ମାଂସ। ଝୋଳ ଦିଆ ହେଇଗଲା ଏବେ।